ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଲାଲ ନାଥକୁ ସ୍ୱାଗତ କରୁଛୁ। ଆପଣ ଆଜି ଶିଖିବେ ୟୁଡାଇସ୍ ପ୍ଲସ୍ କେମିତିକି ଆପଣ ଲଗ୍ଇନ୍ କରିବେ। ତ ପ୍ରଥମେ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଶିଖି ସାରିଲା ପରେ କେମିତି ଲାଗିଲା କମେଣ୍ଟ ବି ମଧ୍ୟ ଦେବେ। ଦେଖନ୍ତୁ, ଆପଣ ୟୁଡାଇସ୍ ପ୍ଲସ୍ ଖୋଲିବା ପାଇଁ ଗୁଗୁଲ୍ କ୍ରୋମ୍ରେ udiseplus.gov.in ଲେଖିକି ଏଣ୍ଟର ଦେଲେ ଏମିତି ଗୋଟେ ସ୍କ୍ରିନ୍ ଦେଖାଯିବ। ଏମିତି ସ୍କ୍ରିନ୍ ଦେଖାଗଲା ପରେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରନ୍ତୁ। ଆଡ୍ରେସ୍ ବାରରେ ଲେଖି ସାରିଲା ପରେ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଏମିତି ଆସିବ। ଆପଣଙ୍କର ପ୍ରୋଫାଇଲ୍ ଆଣ୍ଡ ଫେସିଲିଟି ଉପରେ ଆପଣ କ୍ଲିକ୍ କରିବେ। ମୁଁ ଏରୋ ମାର୍କ ବି ଦେଉଛି ଆପଣଙ୍କୁ ସୂଚାଇବା ପାଇଁ। ସେଇଠି କ୍ଲିକ୍ କଲେ ଏମିତି ଦେଖାଯିବ। ତ ଆପଣଙ୍କର ସ୍କୁଲ I D, ଯେଉଁଟା ଆପଣଙ୍କର ୟୁଜର୍ I D, password ଆପଣଙ୍କର ମୋବାଇଲକୁ ଯାଇଛି, ତ ଆପଣଙ୍କ ସ୍କୁଲ କୋଡ଼୍ଟା ଏଇଠି ଏଣ୍ଟ୍ରି କରିବେ। ସ୍କୁଲ କୋଡ଼୍ ହେଲା ୟୁଡାଇସ୍ କୋଡ଼୍। ୟୁଡାଇସ୍ କୋଡ଼୍ ଏଣ୍ଟ୍ରି କଲା ପରେ ଆପଣଙ୍କର ପାସୱାର୍ଡ଼ ଯାହା ଅଛି, ସେଇ ପାସୱାର୍ଡ଼କୁ ଏଇଠି ଟାଇପ୍ କରିବେ। ଦେଖନ୍ତୁ, ପାସୱାର୍ଡ଼ ଯାହା ସିକ୍ରେଟ୍ ପାସୱାର୍ଡ଼, ଯାହାର ବି ପାସୱାର୍ଡ଼ ଯାହା ଅଛି, ତାକୁ ଏଇଠି ଟାଇପ୍ କରିବେ। ଟାଇପ୍ କଲା ପରେ କ୍ୟାପଚା କୋଡ଼୍ ଅଛି। ଦେଖନ୍ତୁ, ଏଇଠି କ୍ୟାପଚା କୋଡ଼୍ ଲେଖିବେ। ସାଇଡ଼୍ରେ ନାଲି ଅକ୍ଷରରେ ଲେଖାଯାଇଛି। ଯାହା ଲେଖା ହୋଇଛି, ତାହା ଏହି ଜାଗାରେ ଟାଇପ୍ କରିକି ଲଗ୍ଇନ୍ କରିଦେବେ। ଏଇଟା ନେଭର୍ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ ପ୍ରୋଫାଇଲ୍ ଆଣ୍ଡ ଫେସିଲିଟି, ତା ଉପରେ କ୍ଲିକ୍ କରିବେ। ଏରୋ ମାର୍କ ମୁଁ ଦେଉଛି। ଏ ସାଇଡ଼୍ରେ ଟିଚର୍ର ଅଛି। ଆପଣ କ'ଣ କରିବେ? ସ୍କୁଲ ପ୍ରୋଫାଇଲ୍ ଯେହେତୁ ଅପଡ଼େଟ୍ କରିବା ଅଛି, ତ ସେଇଠି କ୍ଲିକ୍ କଲା ପରେ ଏମିତି ଗୋଟେ ସ୍କ୍ରିନ୍ ଆସିଯିବ। ଏଇ ଜାଗାରେ ଆପଣ ଏଇଟା ଓକେ କରିଦେବେ। ଓକେ କରିଦେଲା ପରେ ଆପଣଙ୍କର ସ୍କ୍ରିନ୍ଟା ଏମିତି ଦେଖାଯିବ। ସ୍କ୍ରିନ୍ ଏମିତି ଦେଖାଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଉପରେ ଅଛି, ଏଇ ଜାଗାରେ ପେଜ୍ ଅଛି, ବିଭିନ୍ନ ପେଜ୍ ଅଛି। ଯେଉଁ ପେଜ୍ରେ ଆପଣ ଯାହା ଯାହା ସବୁ ଡାଟା ମାନେ ମାଗିଛି, ସେଇ ଡାଟା ମାନଙ୍କୁ ଏଇ ଜାଗାରେ ଏଣ୍ଟ୍ରି କରିବାକୁ ପଡ଼ିବ। କ୍ଲିକ୍ କଲେ ସେ ପେଜ୍ ଉପରେ ଏମିତି ଗୋଟେ ପୁଣି ସ୍କ୍ରିନ୍ ଖୋଲିବ। ଏମିତି ସ୍କ୍ରିନ୍ ଖୋଲିଲା ପରେ ଆପଣଙ୍କର ବିଭିନ୍ନ ଡାଟା ମାନେ ଅଛି। ଏଇଟା ଏଇ ଜାଗାରେ ଆପଣ ଯାହା ବି ଅପଡ଼େଟ୍ କରିବେ। ଦେଖନ୍ତୁ, ତାପରେ ନେକ୍ସଟ ଦେବେ। ଏଇଟା ଦେଖି ସାରିଲା ପରେ ତାପରେ ଏଇ ଜାଗାରେ ଆପଣଙ୍କର ଡାଟା ମାନେ ଅଛି। ଦେଖନ୍ତୁ, ଯାହା ବି ଟାଇପ୍ କରିବା ଅଛି କି କିଛି ଚେଞ୍ଜ କରିବା ଅଛି, ଏଇ ଜାଗାରେ ଆପଣ ନିଜେ ଡିସାଇଡ଼୍ କରିକି ଆପଣ ଚେଞ୍ଜ କରିପାରିବେ। ଏଇଟା ଆପଣଙ୍କ ଡାଟା ଦେଖାଉଛି। ଆପଣ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଏଇଟା ଓଡ଼ିଆ କରିବେ କି ଆପଣ ଯେଉଁ ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍, ଇଂଲିଶ ବେଲେ ଇଂଲିଶ କରିବେ, ଯାହା ବି ଏଇଠି। ତାପରେ ଆପଣଙ୍କ ଷ୍ଟୁଡ଼େଣ୍ଟ କେତେ ଅଛି, ଏଇ ଜାଗାରେ ଟାଇପ୍ କରିବେ। ଏମିତି ଯାହା ବି ଅଛି ଟାଇପ୍ କଲା ପରେ ବିଭିନ୍ନ ଡାଟା, ସମସ୍ତ ଡାଟାକୁ ଏମିତି ଅପଡ଼େଟ୍ କରିବେ, ଯାହା ଯାହା ଅଛି। ଦେଖନ୍ତୁ, ତଳକୁ ତଳକୁ ଅଛି ସବୁ। ତ ଆମେ ତାକୁ ତଳକୁ ଏମିତି ସ୍କ୍ରୋଲ୍ କରିକି ଗଲେ ବିଭିନ୍ନ ଡାଟା ମାଗୁଛି ଏଇଟା ସବୁ। ତାପରେ ଆପଣ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ, ମଝିରେ ଯେଉଁଟା ଅଛି। ତ ସେଇଠି କ୍ଲିକ୍ କଲେ ସେଭ୍ ହେଇକରି ନେକ୍ସଟ ପେଜ୍କୁ ଯିବ। ମୁଁ ଏଇଠି ଖାଲି ନେକ୍ସଟ ଦେଉଛି, କାରଣ ମୁଁ ଏଇଠି ସେଭ୍ କରିବାକୁ ଚାହୁଁନି। ମୁଁ ଜଷ୍ଟ ଆପଣମାନଙ୍କୁ ଗୋଟେ ଡେମୋ ଦେଖାଉଥିଲି। ତ ସେଭ୍ କରିବାକୁ ଚାହୁଁନି, ସେଇଥିପାଇଁ ସେଭ୍ ଆଣ୍ଡ ନେକ୍ସଟ ଦେଇନି। ପୁଣି ନେକ୍ସଟ ପେଜ୍ରେ ଆପଣ ଯାହା ଯାହା ଏମିତି ଡାଟା ଅଛି, ସେ ସବୁ ଡାଟାକୁ ଅପଡ଼େଟ୍ କରିବେ। ପୁଣି ସେଭ୍ ଆଣ୍ଡ ନେକ୍ସଟ ଦେବେ। ସେଭ୍ ଆଣ୍ଡ ନେକ୍ସଟ ଦେଲା ପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଏମିତି ସବୁ ପେଜ୍ ଅଛି। ଏଇ ପେଜ୍ରେ କ୍ଲିକ୍ କଲେ ବି ହେବ ଆଉ save and next, save and next ଦେଇକି ଗଲେ ସେହି ପେଜ୍ ମାନେ ଓପନ୍ ହେଇକି ଯିବ। ଆପଣ ସେଇ ଜାଗାରେ ସବୁ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ଲାଷ୍ଟକୁ ସେଭ୍ କରିବେ। ସବୁକୁ ସେଭ୍ କଲା ପରେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ଟା ୟୁଡାଇସ୍ରେ କମ୍ପ୍ଲିଟ୍ ହୋଇଯିବ। ଏଇ ମାତ୍ର ହେଲା ସ୍କୁଲ ପ୍ରୋଫାଇଲ୍ ଆପଣ କେମିତି ଅପଡ଼େଟ୍ କରିବେ। ଧନ୍ୟବାଦ।